ଏବେ ତ ମିସ୍ କରୁଛୁ, ଫିଲ୍ମ ହଲ୍କୁ ଗଲେ ତ ଆହୁରି ମିସ୍ କରିବୁ। ରାଇ ଭାଇ ବହୁତ ଫ୍ରେଣ୍ଡଲି ଥିଲେ, ଆଉ ଆସିଲେ କ'ଣ ନା ଏରିଆଟା ଗୋଟେ ମାହୋଲ ବନି ଯାଉଥିଲା, ଯେମିତି ଯାତ୍ରାରୁ ଯେଉଁ କହନ୍ତିନି, ଆଗ ତ କଳାକାର ଥିଲେ ତାପରେ ଯାତ୍ରାକୁ ଯାଇଥିଲେ, କିନ୍ତୁ ତାପରେ ଯେତେବେଳେ ଫିଲ୍ମ ଲାଇନ୍କୁ ଆସିଲେ ମାନେ ସେଇ ହାଫ୍ଟା, ଏମିତି ବି ସିଏ ଯେଉଁ ସଙ୍ଗୀତ ମହାବିଦ୍ୟାଳୟର ଇଏ ଥିଲେ, ତ ସେଥିପାଇଁ କି ସେ ମଣିଷ ହିଁ ସେମିତିଆ ଥିଲେ, ଯେମିତି ରାଇ ଭାଇ ଆସିଲେ ସେ ଏରିଆଟା କମ୍ପି ଯାଉଥିଲା। ତ ବହୁତ ମିସ୍ କରୁଛୁ ତାଙ୍କୁ, ଏଇଟା ମୋର ଶେଷ ଫିଲ୍ମ ଥିଲା ତାଙ୍କ ସାଙ୍ଗରେ, ଯେଉଁ ଶେଷ ଫିଲ୍ମ ଥିଲା ସେ ଫିଲ୍ମରେ ବି ସେ ସେମିତି ମୋ ହଜବେଣ୍ଡ ହେଇଛନ୍ତି, ବହୁତ ସୁନ୍ଦର ଫିଲ୍ମ, ଦର୍ଶକମାନେ ଦେଖିବେ। ସେ ଶେଷ ଆଡ଼ିକି ଯେଉଁ ଫିଲ୍ମ କରିଯାଇଛନ୍ତି ତାଙ୍କର ଗୋଟେ ଛାପ ଛାଡ଼ି ଦେଇଯାଇଛନ୍ତି, ଆଉ ଜାଣିଛନ୍ତି ତ ବାଜି ବୋଲ ସାହା ନାହିଁ, ତାଙ୍କୁ ନେଇକି କାହାଣୀ ହେଇଛି। ଆଉ ଏଇଟା ପରିବାରର ଗୋଟେ ବହୁତ ବଡ଼, ସମ୍ବିତ ଝିଲିକ ଅମ୍ଲାନ, ଆଉ ଏଇଟା ଝିଲିଙ୍କର ୟଙ୍ଗ ବେଳର ସିନେମା, ବହୁତ ଦିନ ହେଇନି କିନ୍ତୁ ଅଳ୍ପ ଦିନ ହେଲା ସେ ବାହା ହେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି ଫିଲ୍ମର କାହାଣୀ। ଆପଣ ନାଁ ଶୁଣିଲେ ଯେମିତି ହେଲେ ଜାଣିପାରିବେ ବାଜିଲୋ ସାହା ନାହିଁ, କାନକୁ ଯେମିତି ସୁନ୍ଦର ଶୁଭୁଛି, ଗୀତଗୁଡ଼ା ବି ସେମିତି ବହୁତ ସୁନ୍ଦର ହେଇଛି ତେଣୁ କରିଛନ୍ତି। ଆଉ ଡାଇରେକ୍ସନ୍ ବି ଆଶୁ ଯେଉଁ କରିଛନ୍ତି, ଆଶୁତୋଷ ଯାତ୍ରାର ଡାଇରେକ୍ଟର, ଆଉ ସେ ସେହି ଭଳିଆ ଯେମିତି ଯାତ୍ରା ଲୋକଙ୍କୁ ବହୁତ ଟାଣି ଆଣେ, ବହୁତ ସୁନ୍ଦର ଥାଏ, ଏ ଫିଲ୍ମଟା ସେମିତି ଗୋଟେ ନୂଆ ଟାଇପ୍ର ହେଇଛି, ତ ଦର୍ଶକଙ୍କୁ ବହୁତ ସୁନ୍ଦର ଲାଗିବ। କାହିଁକି ଏବେ ତ ଫିଲ୍ମ ଦର୍ଶକମାନେ କହୁନାହାନ୍ତି ଯେ ଓଡ଼ିଆ ଫିଲ୍ମ ଭଲ ହେଉନି ବୋଲି, କାହିଁକି ଏବେ ଓଡ଼ିଆ ଫିଲ୍ମର ଟ୍ରେଣ୍ଡ ପୁଣି ଚେଞ୍ଜ ହେଇଗଲାଣି। ପୂର୍ବରେ ଯେମିତି ଓଡ଼ିଆ ଫିଲ୍ମ ସମସ୍ତଙ୍କୁ ଭଲ ଲାଗୁଥିଲା, ମଝିରେ କିଛି ବର୍ଷ ଭଲ ଲାଗୁନଥିଲା, ଏବେ ପୁଣି ଓଡ଼ିଆଙ୍କୁ ଦର୍ଶକଙ୍କୁ ସବୁ ଓଡ଼ିଆ ଫିଲ୍ମ ଭଲ ଲାଗିଲାଣି। ଇଏ ଠିକ୍ ଟାଇମ୍ରେ ରିଲିଜ୍ ହେଇଛି, ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଆମ ଓଡ଼ିଆ ଫିଲ୍ମ ଏଇଭଳିଆ ଚାଲିବ ଯେ ଏବେ ସମସ୍ତେ କହିବେ ଓଡ଼ିଆ ଫିଲ୍ମ ବହୁତ ଭଲ ହେଉଛି, ବହୁତ ଭଲ ହେଉଛି। ତ ବାଜି ବୋଲ ସହ ନେଇ ଆଗକୁ ରିଲିଜ୍ ହେବ, ଆପଣମାନେ ନିଶ୍ଚୟ ଦେଖିବେ, ଦର୍ଶକମାନଙ୍କୁ ଅନୁରୋଧ।